ଗଜେନ୍ଦ୍ର ମୋକ୍ଷ କଥା। ଆଜି ମୁଁ ଆପଣମାନଙ୍କୁ ଗଜେନ୍ଦ୍ର ମୋକ୍ଷର କାହାଣୀ ଶୁଣାଉଛି। ଏହା ବହୁତ ପୁରୁଣା କଥା। ଦ୍ରାବିଡ଼ ଦେଶରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ପାଣ୍ଡ୍ୟବଂଶୀ ରାଜା ରାଜୁତି କରୁଥିଲେ। ସେ ତାଙ୍କର ଅଧିକାଂଶ ସମୟ ଭଗବାନଙ୍କ ଆରାଧନାରେ ହିଁ ବିତାଇ ଦେଉଥିଲେ। ଯଦିଓ ତାଙ୍କ ରାଜ୍ୟରେ ସବୁଆଡ଼େ ସୁଖଶାନ୍ତି ଥିଲା ଏବଂ ପ୍ରଜାମାନେ ସବୁ ପ୍ରକାରେ ସନ୍ତୁଷ୍ଟ ଥିଲେ, ତଥାପି ରାଜା ଇନ୍ଦ୍ରଦ୍ୟୁମ୍ନ ରାଜକାର୍ଯ୍ୟରେ ବହୁତ କମ୍ ସମୟ ଦେଉଥିଲେ। ସେ କହୁଥିଲେ ଯେ ଭଗବାନ ବିଷ୍ଣୁ ହିଁ ମୋ ରାଜ୍ୟର ବ୍ୟବସ୍ଥା କରୁଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ପ୍ରଭୁ ଭକ୍ତିର ଲାଳସା ଦିନକୁ ଦିନ ବଢ଼ିବାରେ ଲାଗିଲା। ଏହି କାରଣରୁ ସେ ରାଜ୍ୟ ତ୍ୟାଗ କରି ମଳୟ ପର୍ବତରେ ରହିବାକୁ ଲାଗିଲେ। ତାଙ୍କର ବେଶ ପୂର୍ଣ୍ଣ ସନ୍ନ୍ୟାସୀଙ୍କ ଭଳି ଥିଲା। ମୁଣ୍ଡର ବାଳ ବଢ଼ି ଜଟାର ରୂପ ନେଇଯାଇଥିଲା। ସେ ନିରନ୍ତର ପରବ୍ରହ୍ମ ପରମାତ୍ମାଙ୍କ ଆରାଧନାରେ ଲୀନ ରହୁଥିଲେ। ତାଙ୍କର ମନ ଏବଂ ପ୍ରାଣ ଶ୍ରୀ ହରି ଭଗବାନଙ୍କ ଚରଣ କମଳରେ ଧ୍ୟାନମଗ୍ନ ଥିଲା। ତାଙ୍କୁ ରାଜ୍ୟ, ପ୍ରଜା ତଥା ପତ୍ନୀ ଆଦି କୌଣସି ପ୍ରାଣୀ ବା ପଦାର୍ଥର ହୋସ ନଥିଲା। ମହର୍ଷି ଅଗସ୍ତ୍ୟଙ୍କ ଅଭିଶାପ, Maharshi Agastya's curse. ଥରେ ସେ ନିଜର ଦୈନନ୍ଦିନ କାର୍ଯ୍ୟ ସାରି ପ୍ରଭୁଙ୍କ ଉପାସନାରେ ଲୀନ ଥିଲେ। ତାଙ୍କର ବାହ୍ୟ ଜଗତ ଉପରେ ଟିକିଏ ବି ଧ୍ୟାନ ନଥିଲା। ସଂଯୋଗବଶତଃ ଏହି ସମୟରେ ମହର୍ଷି ଅଗସ୍ତ୍ୟ ନିଜର ସମସ୍ତ ଶିଷ୍ୟଙ୍କ ସହିତ ସେଠାରେ ପହଞ୍ଚିଗଲେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଉଠିଲେ ନାହିଁ କି ସ୍ୱାଗତ କଲେ ନାହିଁ। ସେ ପରମ ପ୍ରଭୁଙ୍କ ଧ୍ୟାନରେ ମଗ୍ନ ଥିଲେ। ମହର୍ଷି ଅଗସ୍ତ୍ୟ ଏହାକୁ ନିଜର ଅପମାନ ବୋଲି ଭାବି କ୍ରୋଧିତ ହୋଇଗଲେ। ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଅଭିଶାପ ଦେଇ କହିଲେ, "ଏହି ରାଜା ଗୁରୁଜନମାନଙ୍କଠାରୁ ଶିକ୍ଷା ଗ୍ରହଣ କରିନାହାନ୍ତି ଏବଂ ଅଜ୍ଞାନବଶତଃ ପରୋପକାରରୁ ନିବୃତ୍ତ ହୋଇ ମନମାନି କରୁଛନ୍ତି। ବ୍ରାହ୍ମଣମାନଙ୍କୁ ଅପମାନ କରୁଥିବା ଏହି ରାଜା ହାତୀ ଭଳି ଜଡ଼ବୁଦ୍ଧି ଅଟନ୍ତି। ତେଣୁ ଏହି ଗର୍ବୀ ମନୁଷ୍ୟ ହାତୀର ଯୋନି ପ୍ରାପ୍ତ କରୁ।" ଭଗବତ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ଏହି ଅଭିଶାପକୁ ଶ୍ରୀହରି ଭଗବାନଙ୍କର ମଙ୍ଗଳମୟ ବିଧାନ ବୋଲି ଭାବି ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପି ଦେଲେ। ତ୍ରିକୁଟ ପର୍ବତ ଓ ଗଜେନ୍ଦ୍ର, Trikuta Parvata and Gajendra. କ୍ଷୀରସାଗରରେ 10,000 ଯୋଜନ ଲମ୍ବା, ଚଉଡ଼ା ଏବଂ ଉଚ୍ଚ ତ୍ରିକୁଟ ନାମକ ଏକ ପର୍ବତ ଥିଲା। ସେହି ପର୍ବତଟି ଅତ୍ୟନ୍ତ ସୁନ୍ଦର ଓ ଶ୍ରେଷ୍ଠ ଥିଲା। ସେହି ପର୍ବତରାଜ ତ୍ରିକୁଟର ପାଦଦେଶରେ ଋତୁମାନ ନାମକ ଭଗବାନ ବରୁଣଙ୍କର କ୍ରୀଡ଼ାସ୍ଥଳ ଥିଲା। ତାର ଚାରିପାଖରେ ଦିବ୍ୟ ବୃକ୍ଷମାନ ଶୋଭା ପାଉଥିଲେ। ସେହି ବୃକ୍ଷଗୁଡ଼ିକ ସବୁବେଳେ ଫୁଲରେ ଭରି ରହୁଥିଲେ। ସେହି ତ୍ରିକୁଟ ପର୍ବତର ଘଞ୍ଚ ଜଙ୍ଗଲରେ ନିଜ ପତ୍ନୀମାନଙ୍କ ସହିତ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଅପାର ବୀରତ୍ୱପୂର୍ଣ୍ଣ ଗଜେନ୍ଦ୍ର ରହୁଥିଲା। ଗଜେନ୍ଦ୍ର ଅନେକ ବଡ଼ ଶକ୍ତିଶାଳୀ ହାତୀଙ୍କର ସର୍ଦ୍ଦାର ଥିଲା। ସେ ଆଉ କେହି ନୁହେଁ, ମହର୍ଷି ଅଗସ୍ତ୍ୟଙ୍କ ଅଭିଶାପରେ ପୀଡ଼ିତ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ। ଗ୍ରାହ ସହିତ ସଂଘର୍ଷ, Struggle with the crocodile. ଥରେ ଗଜେନ୍ଦ୍ର ନିଜ ସାଥୀମାନଙ୍କ ସହିତ ଅସହ୍ୟ ଶୋଷରେ ବ୍ୟାକୁଳ ହୋଇଗଲା। ସେ କମଳ ଫୁଲର ସୁଗନ୍ଧିତ ବାୟୁକୁ ଶୁଙ୍ଘି ଏକ ମନୋମୁଗ୍ଧକର ବିଶାଳ ପୋଖରୀ ସରୋବର କୂଳରେ ଯାଇ ପହଞ୍ଚିଲା। ଗଜେନ୍ଦ୍ର ସେହି ପୋଖରୀର ନିର୍ମଳ, ଥଣ୍ଡା ଓ ମିଠା ଜଳରେ ପ୍ରବେଶ କଲା। ପ୍ରଥମେ ସେ ଜଳ ପିଇ ନିଜର ଶୋଷ ମେଣ୍ଟାଇଲା। ତାପରେ ଜଳରେ ସ୍ନାନ କରି ନିଜର କ୍ଳାନ୍ତି ଦୂର କଲା। ସେ ଜଳ କ୍ରୀଡ଼ା ଆରମ୍ଭ କରିଦେଲା। ସେ ନିଜ ଶୁଣ୍ଢରେ ପାଣି ଭରି ତାର ଫୁଆରାରେ ହାତୁଣୀମାନଙ୍କୁ ସ୍ନାନ କରାଉଥିଲା। ଠିକ୍ ସେତିକିବେଳେ ହଠାତ୍ ଗଜେନ୍ଦ୍ର ଶୁଣ୍ଢ ଉଠାଇ ଚିତ୍କାର କଲା। କେଉଁଠୁ ଗୋଟିଏ ଗ୍ରାହ କୁମ୍ଭୀର ମଗର ଆସି ତାର ଗୋଡ଼କୁ ଧରି ପକାଇଥିଲା। ଗଜେନ୍ଦ୍ର ନିଜ ଗୋଡ଼କୁ ଛଡ଼ାଇବା ପାଇଁ ପୂରା ଶକ୍ତି ଲଗାଇଲା, କିନ୍ତୁ ସଫଳ ହେଲା ନାହିଁ। ଗ୍ରାହର କବଳରୁ ଗୋଡ଼ ଖସିଲା ନାହିଁ। ନିଜର ସ୍ୱାମୀ ଗଜେନ୍ଦ୍ରଙ୍କୁ ଗ୍ରାହଗ୍ରସ୍ତ ହେବାର ଦେଖି ହାତୁଣୀ ଏବଂ ଅନ୍ୟ ହାତୀମାନେ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ସେମାନେ ଶୁଣ୍ଢ ଉଠାଇ ଚିତ୍କାର କରିବାକୁ ଲାଗିଲେ ଏବଂ ଗଜେନ୍ଦ୍ରକୁ ବଞ୍ଚାଇବା ପାଇଁ ପୋଖରୀ ଭିତରକୁ ଓ ବାହାରକୁ ଦୌଡ଼ିଲେ। ସେମାନେ ବହୁତ ଚେଷ୍ଟା କଲେ, କିନ୍ତୁ ସଫଳତା ମିଳିଲା ନାହିଁ। ଗଜେନ୍ଦ୍ର ନିଜକୁ ବାହାର ଆଡ଼କୁ ଟାଣୁଥିଲା ଏବଂ ଗ୍ରାହ ଗଜେନ୍ଦ୍ରକୁ ଭିତର ଆଡ଼କୁ ଟାଣୁଥିଲା। ପୋଖରୀର ନିର୍ମଳ ଜଳ ଗୋଳିଆ ହୋଇଗଲା। କମଳ ଫୁଲଗୁଡ଼ିକ ଉଜୁଡ଼ିଗଲେ ଏବଂ ଜଳଜନ୍ତୁମାନେ ବ୍ୟାକୁଳ ହୋଇ ଉଠିଲେ। ଗଜେନ୍ଦ୍ର ଏବଂ ଗ୍ରାହର ସଂଘର୍ଷ ହଜାରେ ବର୍ଷ ପର୍ଯ୍ୟନ୍ତ ଚାଲିଲା। ଏହି ଦୃଶ୍ୟ ଦେଖି ସମସ୍ତ ଦେବତାମାନେ ଚକିତ ହୋଇଗଲେ। ଶେଷରେ ଗଜେନ୍ଦ୍ରର ଶରୀର ଦୁର୍ବଳ ହୋଇଗଲା। ତାର ଶରୀରରେ ଶକ୍ତି ଓ ମନରେ ଉତ୍ସାହ ରହିଲା ନାହିଁ। କିନ୍ତୁ ଜଳଚର ହୋଇଥିବାରୁ ଗ୍ରାହର ଶକ୍ତିରେ କୌଣସି କମି ଆସିଲା ନାହିଁ। ସେ ନୂତନ ଉତ୍ସାହର ସହିତ ଅଧିକ ଶକ୍ତି ଲଗାଇ ଗଜେନ୍ଦ୍ରକୁ ଟାଣିବାକୁ ଲାଗିଲା। ଗଜେନ୍ଦ୍ରର ଆର୍ତ୍ତନାଦ ଓ ଭଗବାନଙ୍କ ଆଗମନ, Gajendra's plea and Lord's arrival. ସମର୍ଥ ଗଜେନ୍ଦ୍ରର ପ୍ରାଣ ସଙ୍କଟରେ ପଡ଼ିଗଲା। ତାର ଶକ୍ତି ଓ ପରାକ୍ରମର ଅହଙ୍କାର ଚୂର୍ଣ୍ଣ ହୋଇଗଲା। ସେ ସମ୍ପୂର୍ଣ୍ଣ ରୂପେ ନିରାଶ ହୋଇଗଲା। କିନ୍ତୁ ପୂର୍ବଜନ୍ମର ନିରନ୍ତର ଭଗବତ ଆରାଧନାର ଫଳସ୍ୱରୂପ ତାକୁ ଭଗବାନଙ୍କ ସ୍ମୃତି ହୋଇଆସିଲା। ସେ ନିଶ୍ଚୟ କଲା ଯେ ମୁଁ କାଳ ଓ ମୃତ୍ୟୁର ଭୟରୁ ମୁକ୍ତି ପାଇବା ପାଇଁ ସମସ୍ତ ଚରାଚର ପ୍ରାଣୀଙ୍କ ଶରଣଦାତା, ସର୍ବସମର୍ଥ ପ୍ରଭୁଙ୍କ ଶରଣ ଗ୍ରହଣ କରୁଛି। ଏହି ନିଶ୍ଚୟ ସହିତ ଗଜେନ୍ଦ୍ର ମନକୁ ଏକାଗ୍ର କରି ପରମପ୍ରଭୁ ଶ୍ରୀ ଭଗବାନ ବିଷ୍ଣୁଙ୍କର ସ୍ତୁତି କରିବାକୁ ଲାଗିଲା। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ସେହି ସମୟରେ ଭୋଜନ କରୁଥିଲେ। ଯେମିତି ହିଁ ପ୍ରଭୁ ଗଜେନ୍ଦ୍ରର ସ୍ତୁତି ଶୁଣିଲେ, ସେ ତୁରନ୍ତ ହିଁ ଭୋଜନ ଛାଡ଼ି ଉଠି ଠିଆ ହେଲେ। ଲକ୍ଷ୍ମୀ ଦେବୀ ବିଷ୍ଣୁଙ୍କ ହାତ ଧରି ପଚାରିଲେ, ଆପଣ ଭୋଜନ ଛାଡ଼ି ଏତେ ଶୀଘ୍ର କୁଆଡ଼େ ଯାଉଛନ୍ତି? ତେବେ ପ୍ରଭୁ ହାତୀ ବୋଲି କହିଲେ। କିନ୍ତୁ ସେ ଏତେ ଜଲ୍ଦିରେ ଥିଲେ ଯେ ଲକ୍ଷ୍ମୀଙ୍କୁ କେବଳ ହାଁ ହଁ ହିଁ ଶୁଣାଗଲା। ଗଜେନ୍ଦ୍ରର ସ୍ତୁତି ଶୁଣି ସର୍ବାତ୍ମା ସର୍ବଦେବ ରୂପ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ଗଜେନ୍ଦ୍ରକୁ ପୀଡ଼ିତ ଦେଖି ଭଗବାନ ବିଷ୍ଣୁ ଗରୁଡ଼ ଉପରେ ଆରୂଢ଼ ହୋଇ ଅତ୍ୟନ୍ତ ଶୀଘ୍ର ସେହି ପୋଖରୀ କୂଳରେ ପହଞ୍ଚିଗଲେ। ଜୀବନରୁ ନିରାଶ ତଥା ଯନ୍ତ୍ରଣାରେ ଛଟପଟ ହେଉଥିବା ଗଜେନ୍ଦ୍ର ଯେତେବେଳେ ହାତରେ ଚକ୍ର ଧରିଥିବା ଗରୁଡ଼ାସନ ଭଗବାନ ବିଷ୍ଣୁଙ୍କୁ ତୀବ୍ର ଗତିରେ ନିଜ ଆଡ଼କୁ ଆସୁଥିବାର ଦେଖିଲା, ସେ ନିଜ ଶୁଣ୍ଢକୁ ଉପରକୁ ଉଠାଇ ଏକମାତ୍ର ଉପଲବ୍ଧ କମଳ ଫୁଲକୁ ଧରି କହିଲା, ହେ ନାରାୟଣ, ଆପଣ ସମସ୍ତ ଜଗତର ନାଥ, ଆପଣଙ୍କୁ ନମସ୍କାର। ମୋକ୍ଷ ପ୍ରାପ୍ତି, ଆଟେନିଂ ମୋକ୍ଷା। ଭଗବାନ ବିଷ୍ଣୁ ତୁରନ୍ତ ପୋଖରୀରେ ପ୍ରବେଶ କଲେ ଏବଂ ନିଜ ଚକ୍ରରେ ସେହି ଗ୍ରାହର ମୁଣ୍ଡକୁ କାଟିଦେଲେ। ଗ୍ରାହ ମୁକ୍ତ ହୋଇଗଲା। ଗ୍ରାହ ପୂର୍ବ ଜନ୍ମରେ ହୁହୁ ନାମକ ଗନ୍ଧର୍ବ ଥିଲା, ଯିଏ ଦେବଳ ଋଷିଙ୍କ ଅଭିଶାପରେ କୁମ୍ଭୀର ଯୋନି ପାଇଥିଲା। ସେ ମଧ୍ୟ ଭଗବାନଙ୍କ ଦ୍ୱାରା ମୋକ୍ଷ ପ୍ରାପ୍ତ କଲା। ଭଗବାନ ବିଷ୍ଣୁ ଗଜେନ୍ଦ୍ରର ଉଦ୍ଧାର କରି ତାକୁ ନିଜର ପାର୍ଷଦ ସେବକ ବନାଇଲେ। ଗନ୍ଧର୍ବ, ସିଦ୍ଧ ଏବଂ ଦେବଗଣ ତାଙ୍କର ଏହି ଲୀଳାକୁ ଗାନ କରିବାକୁ ଲାଗିଲେ। ଗଜେନ୍ଦ୍ରର ସ୍ତୁତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ସମସ୍ତଙ୍କ ସମ୍ମୁଖରେ କହିଲେ, ପ୍ରିୟ ଭକ୍ତ ଗଜେନ୍ଦ୍ର, ଯେଉଁ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ତୁମ ଦ୍ୱାରା କରାଯାଇଥିବା ସ୍ତୁତି ଦ୍ୱାରା ମୋର ସାତ୍ତ୍ୱିକ ଭାବରେ ସ୍ମରଣ କରିବେ, ମୁଁ ସେମାନଙ୍କୁ ମୃତ୍ୟୁ ସମୟରେ ନିର୍ମଳ ବୁଦ୍ଧିର ଦାନ କରିବି। ଏହା କହି ଭଗବାନ ବିଷ୍ଣୁ ପାର୍ଷଦ ରୂପରେ ଗଜେନ୍ଦ୍ରକୁ ସାଥିରେ ନେଇ ଗରୁଡ଼ ଉପରେ ଆରୂଢ଼ ହୋଇ ନିଜର ଦିବ୍ୟ ଧାମକୁ ଚାଲିଗଲେ। ଜୟ ଶ୍ରୀ ବିଷ୍ଣୁ ଭଗବାନ। ଗଜେନ୍ଦ୍ର ମୋକ୍ଷର କଥା ସମାପ୍ତ। ଆପଣ ସମସ୍ତଙ୍କୁ କାହାଣୀ ଶୁଣିଥିବାରୁ ହାର୍ଦ୍ଦିକ ଧନ୍ୟବାଦ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଲା, ତେବେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ କାହାଣୀ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରେମର ସହିତ କୁହନ୍ତୁ, ରାଧେ ରାଧେ।